ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣିଥରେ ସ୍ୱାଗତ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ତାଳବରକୋଟ ଗ୍ରାମରେ ବୁଲୁ ମଲ୍ଲିକଙ୍କ ସ୍ତ୍ରୀ ଦୀପିକା ମଲ୍ଲିକଙ୍କୁ ଶାଶୁଘର ଲୋକେ ଅଜଣା ଫୋନ୍ କଲ୍କୁ ନେଇ ସନ୍ଦେହ କରିବା ସହ ପୋଡ଼ି ମାରିଦେବାକୁ ଚେଷ୍ଟା କରିଛନ୍ତି। ତେବେ ଗତକାଲି ରାତି 12ଟାରେ ଶାଶୁଘର ଲୋକେ ମିଶି କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ ଗୁରୁତର ଅବସ୍ଥାରେ ଲୋକେ ତାଙ୍କୁ ଉଦ୍ଧାର କରି ଢେଙ୍କାନାଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ନରଣପୁର ଗ୍ରାମର ଲଳିତ ପ୍ରଧାନଙ୍କ ଝିଅ ଦୀପିକା ବର୍ଷେ ତଳେ ତାଳବରକୋଟ ଗ୍ରାମ କୁଲୁ ମଲ୍ଲିକଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଗତକାଲି ଅଜଣା ଫୋନ୍ କଲ୍କୁ ସନ୍ଦେହ କରି ଝଗଡ଼ା ହେବା ସହ ଶାଶୁ ଘର ଲୋକେ କିରୋସିନ ଢାଳି ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଖୋଦ ଦୀପିକା। କାହିଁକି ଏଠି କରୁଛନ୍ତି? ତାଙ୍କ ସବୁବେଳେ ତାଙ୍କ ମା ବେଶୀ କଳି କରେ, ସବୁବେଳେ କହେ ବାହାରକୁ ନେଇକି ପଇସା ପତ୍ର ମୋ ପୁଅ ରୋଜଗାର ସବୁ ଦେଇଦେଉଛି, ସବୁବେଳେ ଲାଗେ। କାଲି ଯେତେବେଳେ ମୋ ବାଲି ଜଗା ସେ କୁହାକୁହି ହେଲେ ଲଗାଲୁଗି କରିଥିଲେ, ଏଠୁ ଲଗାଲୁଗି କରିସାରିବାରେ ଏଠୁ ତାକୁ କ'ଣ କରିଛନ୍ତି, ଧରିକିରି ଜଇଁ ଧରିଲା ମାଆର ଆଉ ଝିଅର କିରୋସିନ ପକେଇ ତାକୁ ଢାଳିକି ଜାଣି ଦେଇଛନ୍ତି ଦିଆସିନ ମାରିକି। ଲଳିତ ପ୍ରଧାନ ଆଜ୍ଞା, କ'ଣ ଆପଣଙ୍କ ଝିଅ ରହିଛି ମାନେ ବର୍ଷେ ବାହାର, ବର୍ଷ ଭିତରେ ସେ ପାଞ୍ଚ ଛଅ ଥର ଟଚ୍ଅପ୍ କଲାଣି। ତା'ପରେ ମୁଁ ହଁ ଏମିତି ଝାମଲା ହୁଏ, ଫାଇନାଲ୍ ହେଇଯାଏ। ତା'ପରେ କାଲି ତାକୁ କିରୋସିନ ପକେଇ ଶାଶୁ ନଣନ୍ଦ ତା ଜଇଁ ତା କୁଣ୍ଡେଇ ଧରିଛି, ତା ଶାଶୁ ଢାଳିଛି, ତାକୁ ନିଆଁ ଲଗେଇ ଦେଇଛନ୍ତି। ମୋ ଭଉଣୀ ଆଜ୍ଞା, ତା ଶାଶୁ ଘରେ ଥିଲା, ଭଉଣୀ ନାହିଁ, ସିଏ ନିଜେ ଢାଳି ନିଜେ ପଡ଼ିଛନ୍ତି। ମୁଁ ତାଙ୍କୁ ଆଜ୍ଞା ସଦାବେଳେ ବାରମ୍ବାର ମନା କରୁଛି, ଘରେ ଦୁଇ ଜଣ ଯାଉ କି ମାନେ ପାଟିତୁଣ୍ଡ କରୁନି, ବାରମ୍ବାର ବୁଝେଇ ବୁଝେଇ ଆସୁଛି। ସିଏ ଶାଶୁ ଜଣା ଗଜବ ଦେବେ ପୁଣି ଲାଗିବେ ପୁଣି ଏକା ଡେଉଛନ୍ତି ବୋଲି ମୁଁ ଘରୁ ପଦାକୁ ମାସେ ଗଲା ପରେ ପୁଣି କେମିତି ରହୁଛନ୍ତି। ଢେଙ୍କାନାଳ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ଯାତ୍ରା ଶେଷ ହୋଇଯାଇଛି। ଢେଙ୍କାନାଳ ଆରାଧ୍ୟ ଠାକୁର ସିଦ୍ଧି ବଳରାମ ମନ୍ଦିରରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ପରମ୍ପରା ଅନୁଯାୟୀ ରାଜନଗରରୁ ରଥକୁ ବିଜେ କରିଥାନ୍ତି। ସକାଳୁ ଶ୍ରୀଜୀଉମାନଙ୍କର ନୀତିକାନ୍ତି ସରି ଧାଡ଼ି ପହଣ୍ଡିରେ ରଥ ଉପରକୁ ବିଜେ କରିଥିଲେ। ପରେ ରଥ ଉପରେ ଛେରା ପହଁରା ସାରି ଅପରାହ୍ନରେ ରଥ ଟଣା ଯାଇଥିଲା। ତେବେ ରଥଯାତ୍ରା ପାଇଁ ଢେଙ୍କାନାଳରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସ୍ଥାନୀୟ ମାରୱାଡ଼ି ଧର୍ମଶାଳା ପଦ୍ମପୁରଠାରେ ବିକାଶ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ବରଗଡ଼ ଏବଂ ମାରୱାଡ଼ି ଯୁବ ମଞ୍ଚ ପଦ୍ମପୁର ଶାଖା ଜାଗୃତି ଶାଖା ମହିଳା ସମ୍ମିଳନୀ ପଦ୍ମପୁର ଆନୁକୂଲ୍ୟରେ ଏକ ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ବିକାଶ ହସ୍ପିଟାଲର ସୁନାମଧନ୍ୟ ଡାକ୍ତର ଯୋଗଦେଇ ପଦ୍ମପୁର ଅଞ୍ଚଳର 250 ଜଣ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମାରୱାଡ଼ି ଯୁବ ମଞ୍ଚ ପଦ୍ମପୁରର ସଭାପତି ମୁକେଶ ଅଗ୍ରୱାଲ, ସମ୍ପାଦକ ଅମିତ କୁମାର ଅଗ୍ରୱାଲ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ପାଣି ଘେରରେ ପଦ୍ମପୁର ଲାଲବାହାଦୁର ଶାସ୍ତ୍ରୀ ବିଦ୍ୟାଳୟ ବରଗଡ଼ ଜିଲ୍ଲା ପଦ୍ମପୁରରେ ବାରମ୍ବାର ସାନିଟେସନ ବାବଦକୁ ଦାବି ହେବା ସହ ବର୍ଷା ଦିନରେ ନାଳ ନର୍ଦ୍ଦମା ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ ବାରମ୍ବାର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନିବେଦନ କରାଯାଇଥିଲେ ମଧ୍ୟ କର୍ତ୍ତୃପକ୍ଷ ଏହାକୁ ହେଜ୍ଞାନ କରି ଦୃଷ୍ଟି ଦେଉନାହିଁ। ଫଳରେ ଦୁଇ ଦିନ ଧରି ଲଗାଣ ବର୍ଷା ଯୋଗୁଁ ପଦ୍ମପୁର ସହରରେ ଅଧିକାଂଶ ସ୍ଥାନରେ ଏବେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ନାଳରେ ପାଣି ଭର୍ତ୍ତି ହେବା ସହ ବିଦ୍ୟାଳୟକୁ ପ୍ରବେଶ କରିଛି, ଫଳରେ ବିଦ୍ୟାଳୟରେ ଏବେ ଆଣ୍ଠୁଏ ପାଣି। ତେବେ ବାହାଘରରେ ବାଇଗଣ ରୁଆ ହେବା ସଦୃଶ୍ୟ ପରି ବିଦ୍ୟାଳୟରେ ପାଣି ପଶିବା ପରେ ବିଜ୍ଞାପିତ ପରିଷଦ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ବିଦ୍ୟାଳୟରୁ ଜଳକୁ ନିଷ୍କାସନ କରିଥିଲା। ଗତ ଦୁଇ ଦିନ ହେବ ଲାଗି ରହିଥିବା ଲଗଣା ବର୍ଷା ଯୋଗୁଁ ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଜଳବନ୍ଦୀ ହୋଇପଡ଼ିଛନ୍ତି ଲୋକେ, ଘରୁ ବାହାରିବା ମୁସ୍କିଲ ବି ହୋଇପଡ଼ିଛି। ତେବେ ସେପଟେ ଲଘୁଚାପ ପ୍ରଭାବରେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ଗତକାଲି ତୁଳନାରେ ଆଜି ସମୁଦ୍ର ଅଧିକ ଜୁଆରିଆ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ମୁତାବକ ପ୍ରତି 6 ସେକେଣ୍ଡରେ ଜୁଆର ଆସୁଛି। ଜୁଆରର ଉଚ୍ଚତା 3 ଫୁଟରୁ ଅଧିକ ରହୁଥିବା ବେଳେ ସମୁଦ୍ର ଲହଡ଼ିରେ ଅଣ୍ଡର କରେଣ୍ଟ ରହୁଛି। ସମୁଦ୍ରର ଭୟାନକ ସ୍ଥିତି ଯୋଗୁଁ ପର୍ଯ୍ୟଟକମାନେ ବର୍ତ୍ତମାନ ସ୍ନାନ କରିବା ଉପରେ ବାରଣ କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେଉଥିବା ବେଳେ
ଆସନ୍ତା 19 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଉତ୍ତର ବଙ୍ଗୋପସାଗର ଉପରେ ଏହି ଲଘୁଚାପ ସୃଷ୍ଟି ହେବାକୁ ଥିବାରୁ ଏଥିରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ ବିଶେଷଜ୍ଞ ଶରଦ ସାହୁଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ସକ୍ରିୟ ଥିବା ଲଘୁଚାପ ଛତିଶଗଡ଼ ମୁହାଁ ହେଲାଣି। ଏହା ପ୍ରଭାବରେ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ଲାଗି ରହିବ। ଏପରିକି 1ରୁ 2ଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ, କିନ୍ତୁ ଆସନ୍ତା 19 ତାରିଖରେ ହେବାକୁ ଥିବା ଲଘୁଚାପ ଅଧିକ ବର୍ଷା କରିବ। ଏଥିରେ ଉତ୍ତର ଓଡ଼ିଶାର 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଓ ବୈତରଣୀ ଅବବାହିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଶ୍ରୀ ସାହୁ କହିଛନ୍ତି। ତେବେ 2 ଦିନ ଧରି ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବଢ଼ିବାର ଲାଗିଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।